ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚିନ୍ତା ବଢ଼ାଉଛି ଚାଇନା, ପ୍ରସ୍ତୁତ କଲା ସାର୍କ ଭଳି ଦିଶୁଥିବା ରୋବଟ, ଗୁପ୍ତରେ ଯାହାକୁ କରିପାରେ ବି ଧ୍ୱଂସ। ଦୁନିଆରେ ବଛା ବଛା କିଛି ଦେଶକୁ ଛାଡ଼ିଦେଲେ ପ୍ରାୟତଃ ସମସ୍ତ ଦେଶ ସହିତ ଚାଇନା ଶତ୍ରୁତା ରହିଛି। ବିଶେଷ କରି କରୋନା ମହାମାରୀ ପରଠାରୁ ଏହି ଶତ୍ରୁତା ଅତି ବଢ଼ିଯାଇଛି। ତେବେ ଇତିମଧ୍ୟରେ ଚାଇନା ନିଜକୁ ହାଇଟେକ୍ କରିବାରେ ପ୍ରୟାସ ଲାଗି ପଡ଼ିଛି। ଆଉ ଏହି ପରିପ୍ରେକ୍ଷୀରେ ଚାଇନା ଏକ ଗୋଟିଏ ରୋବଟ, ସାର୍କ ଆକୃତିର ରୋବଟ ପ୍ରସ୍ତୁତ କରିଛି, ଯାହାକୁ ଦେଶ ପକ୍ଷରୁ ପ୍ରତିରକ୍ଷା ଏକ୍ସପୋର ସମସ୍ତଙ୍କ ସାମ୍ନାରେ ଆଣିଥିଲା। ମିଡିଆ ରିପୋର୍ଟ ଅନୁସାରେ ଚାଇନା ଏହି ନୂତନ ଧରଣର ଅସ୍ତ୍ର ଦୂରରୁ ଟାର୍ଗେଟ୍ କରିବାରେ ସକ୍ଷମ ହୋଇପାରିବ, ଏକଦମ୍ ସାର୍କମାନଙ୍କ ଭଳି। ଏହାର ଆକାର ବି ଠିକ୍ ସାର୍କ ଭଳି ତିଆରି କରାଯାଇଛି, ଯେପରି ଏହା ଶତ୍ରୁଙ୍କ ଠିକଣା ଦୂରରୁ ହିଁ ଲଗାଯାଇପାରିବ। ଏଥିସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର ମଧ୍ୟ କରାଯାଇଛି। ଏହାଦ୍ୱାରା ମଧ୍ୟ ଟର୍ପୋଟ୍ ଫାୟାର କରାଯାଇପାରିବ, ଏହା ଶତ୍ରୁଙ୍କୁ ଜାହାଜକୁ ନିମିଷକେ ଉଡ଼ାଇ ପାରିବ। ଏହି ରୋବୋଟିକ୍ ସାର୍କ ବେଞ୍ଜିଂରେ ଅବସ୍ଥିତ ବୋୟା ଗଙ୍ଗଡ଼ାଉ ରୋବୋଟ୍ ଟେକ୍ନୋଲୋଜି ନାମକ ଏକ କମ୍ପାନୀ ଦ୍ୱାରା ସ୍ୱତନ୍ତ୍ର ଭାବରେ ବିକଶିତ ହୋଇଛି। ସୋମବାର ଦିନ କମ୍ପାନୀ ଏହାକୁ ସପ୍ତମ ଚାଇନା ମିଲିଟାରୀ ଇଣ୍ଟେଲିଜେଣ୍ଟ ଟେକ୍ନୋଲୋଜି ଏକ୍ସପୋରେ ପ୍ରଦର୍ଶନ କରିଛି। ଏହି ଡିଭାଇସ୍ 6 ମାଇଲ ସମୁଦ୍ର ବେଗରେ ଚାଲିପାରିବ, ଶତ୍ରୁ ଉପରେ ନଜର ରଖିବା ସହିତ ଏହା ଜରୁରୀ ସମୟରେ ଆକ୍ରମଣ ମଧ୍ୟ କରିପାରିବ। ଏହା ସହିତ ଚାଇନା ସାମରିକ ବାହିନୀ ମଧ୍ୟ ଏହାକୁ ବ୍ୟବହାର କରିବା ଆରମ୍ଭ କରିଛନ୍ତି। ଯଦିଓ ଅଧିକାଂଶ ଅଣ୍ଡର ୱାଟର ଡ୍ରୋନ୍ ଟର୍ପୋଟ୍ ଟ୍ୟୁବ୍ ମାଧ୍ୟମରେ ଉତ୍ପେକ୍ଷଣ କରାଯାଇ ମିଶନରେ ପଠାଯାଇଥାଏ, କିନ୍ତୁ ଏହି ରୋବୋଟିକ୍ ସାର୍କ କିପରି କାମ କରିବ ସେ ବିଷୟରେ ଚାଇନା ସୂଚନା କୌଣସି କାହାକୁ ଦେଇନାହିଁ। ଏହା ବ୍ୟତୀତ ଏଥିରୁ ବହୁତ କମ୍ ଶବ୍ଦ କରେ, ଯେଉଁଥିପାଇଁ ରାଡାର ଏହାକୁ ଧରିବାରେ ସକ୍ଷମ ହେବ ନାହିଁ। ଯଦି ଏହାର ଭିଡ଼ିଓ ଭିଜୁଆଲ ଦୂରରୁ ନିଆଯିବାକୁ ଚେଷ୍ଟା କରାଯିବ, ତେବେ ଏହା ସମ୍ପୂର୍ଣ୍ଣ ଏକ ସାର୍କ ଭଳି ଦେଖାଯିବ। ଏଥିସହିତ ଏହା ପାଣିର ରହିବାର କ୍ଷମତା ମଧ୍ୟ ରଖୁଛି। ନିଶ୍ଚିତ ଭାବରେ ଆପଣ ପିକ୍ଚରରେ ଦେଖିପାରୁଥିବେ କେମିତି ସାର୍କ ଭଳି ତିଆରି କରିଛି ରୋବୋଟ, ଯାହା ଦୂରରୁ ପୁରା ରୋବୋଟରେ ଦେଖାହେଉଛି, ଯାହାକୁ ଚାଇନା ବର୍ତ୍ତମାନ ଗୁପ୍ତରେ କାହାକୁ ବି ଧ୍ୱଂସ କରିବା ପାଇଁ ଚେଷ୍ଟା କରୁଛି। ନିଶ୍ଚିତ ଭାବରେ ତାର ତ ମାନେ ହଜାରେ ଅଛନ୍ତି, ଆମେ କହିପାରିବା ବହୁତ ଦେଶ ତାର ଶତ୍ରୁ ହୋଇଯାଇଛନ୍ତି କରୋନା ପରଠାରୁ। ତେଣୁ ସେ କେବେ ବି କାହା ଉପରେ ବି କେବେ ବି ଆଟାକ୍ କରିପାରେ, ଯେଉଁଥିପାଇଁ ଗୁପ୍ତରେ ସେ ଏମିତି କିଛି ତିଆରି କରୁଛି। ନିଶ୍ଚିତ ଭାବରେ ଆମେ କହିପାରିବା ତ ଯେଉଁ ଚାଇନା ଏ ଗୁପ୍ତରେ ଜାହାଜ ତିଆରି କରୁଛି କେତେ ଦୂର ଏଥିରେ ସକ୍ସେସ୍ ହେବ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।